ଜେଜେମାଙ୍କ ଘର ପାଲଟିଛି ଆଖଡ଼ାଶାଳ। ଆଖଡ଼ାଶାଳରେ ଚାଲିଛି ନୃତ୍ୟ ଅଭ୍ୟାସ। ସ୍କୁଲ ଛାତ୍ରଛାତ୍ରୀମାନେ ଏକାଠି ହୋଇ କରୁଛନ୍ତି ନୃତ୍ୟ ଓ ଏକାଙ୍କିକାର ଅଭିନୟ। ଶିଖୁଛନ୍ତି ବକ୍ତୃତା ଦେବାର କଳା। ସଙ୍ଗୀତର ତାଳେ ତାଳେ ନୃତ୍ୟରତ ପିଲାଙ୍କୁ ପାଖରେ ରହି ନିରୀକ୍ଷଣ କରୁଛନ୍ତି ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅମୃତିଆ ଗାଁର 77 ବର୍ଷ ବୟସ୍କା ଶାନ୍ତିଲତା ମହାପାତ୍ର ଓରଫ ଜେଜେମା। ନିଜେ ସଙ୍ଗୀତର ତାଳେ ତାଳେ ପାଦ ପକାଇ ଶିଖାଉଛନ୍ତି ଅସଲ ଭାଗ। ପରିଣତ ବୟସରେ କଳା ସାହିତ୍ୟ ସଂସ୍କୃତି ପାଇଁ ତାଙ୍କ ଆଗ୍ରହକୁ ପୁରା ଗାଁ କରୁଛି ପ୍ରଶଂସା। ଶାନ୍ତିଲତା ନିଜେ ଗୀତ ଲେଖନ୍ତି ଓ ତାକୁ ସ୍ୱରରେ ସଜାନ୍ତି। ନାଟକ ଓ ଏକାଙ୍କିକା ଲେଖି ତାକୁ ଦେଇଥାନ୍ତି ମଞ୍ଚ ରୂପ। ତାଙ୍କରି ଦ୍ୱାରା ଲିଖିତ ଓ ନିର୍ଦ୍ଦେଶିତ ନାଟକ ଗାଁରେ ମଞ୍ଚସ୍ଥ ହୋଇଥିବା କହିଛନ୍ତି ଏଥିରେ ନାୟକ ଭୂମିକାରେ ଅଭିନୟ କରୁଥିବା ଧର୍ମେନ୍ଦର ପତ୍ରୀ। ଜେଜେମାଙ୍କ ପାଖରୁ ଆମେ ନାଚ ଗୀତ ଶିଖୁଛୁ ଓ ସେ ବେଶ ଭଲ ଭାବେ ଆମକୁ ଶିଖାଉଥିବା କହିଛନ୍ତି ତାଙ୍କ ନିକଟରୁ ନାଚ ଶିଖୁଥିବା ସ୍କୁଲ ଛାତ୍ରୀ ମୋନାଲିସା ମହାପାତ୍ର। ଯିଏକି ମୋର ଛୋଟବେଳେ ଦୁଇଟି ନାଟକ ମୁଁ ତାଙ୍କ ଅଧୀନରେ ତାଙ୍କ ନିର୍ଦ୍ଦେଶିତ ଏବଂ ରଚିତ ନାଟକ ଦୁଇଟି ତପଇ ଏବଂ ବଡ଼ ଭାଉଜରେ ମୁଁ ସେହି ସମୟରେ ହିରୋ ରୋଲ୍ କରିଥିଲି ଏବଂ ଭାଉଜ ତାଙ୍କ ଟାଇମ୍ରେ ଏବେ ବି ସେ ବହୁତ ନାଟକ ରଚନା କରନ୍ତି ଏବଂ ନିର୍ଦ୍ଦେଶନା ଦିଅନ୍ତି। ବହୁତ ଗଳ୍ପ କବିତା ଏସବୁ ମଧ୍ୟ ତାଙ୍କ ଏବେ ବି କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ମୁଁ ଏଠି ଜେଜେମାଙ୍କ ପାଖରେ ପ୍ରାୟତଃ ବର୍ଷେ ଦେଢ଼ ବର୍ଷ ହେଲାଣି ଏଠି ଶିକ୍ଷା କରୁଛି। ଡ୍ୟାନ୍ସ ସ୍ପିଚ୍ ଆଉ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ନାଟକ ଏସବୁ ଆମେ ପ୍ରାୟତଃ ବର୍ଷେରୁ ଦେଢ଼ ବର୍ଷ ହେଲାଣି କରୁଛୁ। ଜେଜେମା ବି ବହୁତ ସୁନ୍ଦର ସୁନ୍ଦର ନାଟକ ଲେଖିଛନ୍ତି, ବହୁତ କବିତା ବି ଲେଖିଛନ୍ତି। ତାକୁ ଆବୃତ୍ତି କରିବା ମଧ୍ୟ ଆମେ ଶିଖିଛୁ, ଡ୍ୟାନ୍ସ ବି ଶିଖିଛୁ। ଓଡ଼ିଶୀ ନୃତ୍ୟ ହେଉ କିମ୍ବା ଆମର ବର୍ତ୍ତମାନ ଯେଉଁ ସେମି କ୍ଲାସିକାଲ ହେଉ କ୍ଲାସିକାଲ ହେଉ ସବୁ ପ୍ରକାର ନାଚ ଆମେ ଶିଖିଛୁ। କେବଳ ପିଲାଙ୍କୁ ନୃତ୍ୟ ଶିକ୍ଷା ନୁହେଁ, ବରଂ ଶାନ୍ତିଲତାଙ୍କ ରହିଛି ଓଡ଼ିଆ ସାରସ୍ୱତ ଭଣ୍ଡାରକୁ ଅତୁଳନୀୟ ଦାନ। ପରିଣତ ବୟସରେ ସକ୍ରିୟ ରହି ସେ ଲେଖିଲେଣି ଶତାଧିକ ଭଜନ ଓ ଜଣାଣ। ସତୀର ସିନ୍ଦୁର, ପୂର୍ଣ୍ଣଚ୍ଛେଦ, ଟିକି ଅପା ଓ ଟ୍ୟୁସନ ମାଷ୍ଟର ଆଦି ଅନେକ ଉପନ୍ୟାସ ସେ ଲେଖିଥିବା ବେଳେ ଭାରତ ଆମର ମା, ରକ୍ତକୁ ରକ୍ତ ଚିହ୍ନେ, ମଉଳା ଫୁଲର ହାର ଓ ଅଗଷ୍ଟ 15 ଭଳି ସେ ଲେଖିଲେଣି ଏକାଧିକ ନାଟକ। ଫୁର୍ସତ ମିଳିଲେ ସେ ଦେଇଥାନ୍ତି ହାରମୋନିୟମରେ ସ୍ୱର। ପରିଣତ ବୟସରେ ଘର ଜଞ୍ଜାଳ ସହିତ ସାହିତ୍ୟ ସାଧନାରେ ସେ ଯେଭଳି ଅବଦାନ ଦେଉଛନ୍ତି ତାହା ବିରଳ ବୋଲି କହିଛନ୍ତି ତାଙ୍କ ବୋହୁ ରଞ୍ଜିତା ମହାପାତ୍ର। ଶାନ୍ତିଲତା କହନ୍ତି ମାତ୍ର 15 ବର୍ଷ ବୟସରେ ବାହା ହୋଇ ଏଠାକୁ ଆସିବା ପରେ ପାଠରେ ସିନା ଡୋରି ବନ୍ଧା ଗଲା, ହେଲେ ଅଟୁତ ରହିଲା ସାହିତ୍ୟ ସାଧନା। ଏବେ 10 ଖଣ୍ଡ ଯାତ୍ରା ନାଟକ ଲେଖିଥିବା ବେଳେ 3 ନାଟକ ବଡ଼ ବଡ଼ ଯାତ୍ରା ପାର୍ଟିରେ ମଞ୍ଚସ୍ଥ ହୋଇସାରିଛି। ଆସିଲା ଦିନ ମୁଁ ତ ଦେଖୁଛି ମୋ ଶାଶୁ ପିଲାମାନଙ୍କୁ ଗୀତ ଶିଖାନ୍ତି, ହାରମୋନିୟମ ବଜାନ୍ତି, ପିଲାମାନଙ୍କୁ ନାଚ ବି ଶିଖାନ୍ତି, ନାଟକ ପିଲାମାନେ ଯାଇକି ଏଠି ପ୍ରୋଗ୍ରାମ୍ ବି କରନ୍ତି। ସାଂସ୍କୃତିକ ପ୍ରୋଗ୍ରାମ୍ ହେଲେ ପିଲାମାନେ ଏଠି ଶିଖିକି ଯାଆନ୍ତି, ଭାଷଣ ବି ପିଲାମାନଙ୍କୁ ଶିଖାନ୍ତି, ତା ସହିତ ମୋତେ ବି ଘର କାମରେ ସାହାଯ୍ୟ କରନ୍ତି, ଭଲ ଲେଖାଲେଖି ମା କରନ୍ତି, ଗପ ଉପନ୍ୟାସ ଯାତ୍ରା ବହି ନାଟକ। ସେତେବେଳେ 1960 ମସିହାରେ ମୋ ବାହାଘର ହେଲା ପୂର୍ବରୁ ମୁଁ ମେଟ୍ରିକ୍ଟି ପାସ୍ କରିଥିଲି, କିନ୍ତୁ ତାପରେ ମୁଁ ଆଉ ଅଧିକ ପଢ଼ିନି। 1961 ମସିହାରେ ମୁଁ ଶାଶୁଘରକୁ ଆସିଲା ପରେ ଆଉ ପଢ଼ିନି, ଅଭିତା ତ 500-700 ଅଧିକା ହେବ, ଭଜନ ସେମିତି 300-400 ଅଧିକା ହେବ ଲେଖିଛି। ଆଉ ହେଉଛି ଛୋଟ ଛୋଟ ନାଟକ ଏକାଙ୍କିକା ଏଗୁଡ଼ା ସବୁ ଲେଖିଛି, ଯାତ୍ରା ବହି, ଯାତ୍ରା ବହି ମୁଁ 10 ଖଣ୍ଡ ଯାତ୍ରା ବହି ଲେଖିଛି, 3 ଯାତ୍ରା ବହି ମୋର ମାନେ ମଞ୍ଚସ୍ଥ ହୋଇଛି। ସାହିତ୍ୟ ରଚନା, ନୃତ୍ୟ ନିର୍ଦ୍ଦେଶନା, ସ୍ୱର ସଂଯୋଜନା ଓ ବାଦ୍ୟରେ ନିପୁଣା ଶାନ୍ତିଲତା ଏବେ ବି ନିଜ ଘରକୁ ଆଖଡ଼ାଶାଳରେ ପରିଣତ କରି ଗଢ଼ୁଛନ୍ତି ଆଗାମୀକାଲିର କଳାକାର। କୋରେଇରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ୍ ଟିଭି।